ବର୍ତ୍ତମାନ ବଡ଼ ଖବର ଷୋହଳ ଘଣ୍ଟାର ମାରାଥନ ଜେରା ପରେ ଗିରଫ ହୋଇଛନ୍ତି ଟିଏମ୍ସି ନେତା। ରାସନ ଦୁର୍ନୀତିରେ ପଶ୍ଚିମବଙ୍ଗ ବନଗାଓଁର ପୂର୍ବତନ ମେୟର ତଥା ଟିଏମ୍ସି ନେତା ଶଙ୍କର ଆଧ୍ୟାଙ୍କ ଘରେ ରେଡ୍ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରିଛି ଇଡି। ଶଙ୍କରକୁ ଗିରଫ କରିବା ସମୟରେ ମଧ୍ୟ ତାଙ୍କ ସମର୍ଥକମାନେ ଇଡି ଅଧିକାରୀଙ୍କ ଗାଡ଼ି ଉପରକୁ ଇଟା ଫିଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଆର୍ପିଏଫ୍ ଯବାନମାନେ ଗିରଫ କରି ତାଙ୍କୁ କୋଲକାତା ଆଣିଛନ୍ତି। ରାସନ ବଣ୍ଟନ ଦୁର୍ନୀତିରେ ଉତ୍ତର ଚବିଶ ପ୍ରଗଣାକୁ ରେଡ୍ ପାଇଁ ଯାଇଥିବା ବେଳେ ଇଡି ଉପରେ ଅତର୍କିତ ଆକ୍ରମଣ କରିଥିଲେ ଦିଦି ବାହିନୀ ଅର୍ଥାତ୍ ଟିଏମ୍ସିର ଗୁଣ୍ଡା। ସନ୍ଦେଶ ଖଲିର ଟିଏମ୍ସି ନେତା ଶାହାଜାନ ଶେଖଙ୍କ ଘରକୁ ରେଡ୍ ପାଇଁ ପହଞ୍ଚିଥିଲେ ଇଡି ଅଧିକାରୀ। ଠିକ୍ ଏତିକି ସମୟରେ 200ରୁ ଅଧିକ ଲୋକ ଅଚାନକ ଆକ୍ରମଣ କରିଥିଲେ। ସୁରକ୍ଷାରେ ମୁତୟନ ଯବାନଙ୍କୁ ମଧ୍ୟ ଛାଡ଼ିନଥିଲେ ଟିଏମ୍ସି ଗୁଣ୍ଡା। ଏଥିରେ କିଛି ଅଧିକାରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଗାଡ଼ିଗୁଡ଼ିକୁ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ବର୍ତ୍ତମାନ ଯାହା ବଡ଼ ଖବର, 16 ଘଣ୍ଟାର ମାରାଥନ ଜେରା ପରେ ଗିରଫ ହୋଇଛନ୍ତି ଟିଏମ୍ସି ନେତା। ରାସନ ଦୁର୍ନୀତିରେ ପଶ୍ଚିମବଙ୍ଗ ବନଗାଓଁର ପୂର୍ବତନ ମେୟର ତଥା ଟିଏମ୍ସି ନେତା ଶଙ୍କର ଆଧ୍ୟାଙ୍କ ଘରେ ରେଡ୍ କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରିଛି ଇଡି। ଶଙ୍କରକୁ ଗିରଫ କରିବା ସମୟରେ ମଧ୍ୟ ତାଙ୍କ ସମର୍ଥକମାନେ ଇଡି ଅଧିକାରୀଙ୍କ ଗାଡ଼ି ଉପରକୁ ଇଟା ଫିଙ୍ଗିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଆର୍ପିଏଫ୍ ଯବାନମାନେ ତାଙ୍କୁ ଗିରଫ କରି ତାଙ୍କୁ କୋଲକାତା ଆଣିଛନ୍ତି। ରାସନ ବଣ୍ଟନ ଦୁର୍ନୀତିରେ ଉତ୍ତର ଚବିଶ ପ୍ରଗଣାକୁ ରେଡ୍ ପାଇ ଯାଉଥିବା ବେଳେ ଇଡି ଉପରେ ଅତର୍କିତ ଆକ୍ରମଣ କରିଥିଲେ ଦିଦି ବାହିନୀ ଅର୍ଥାତ୍ ଟିଏମ୍ସିର ଗୁଣ୍ଡା। ସନ୍ଦେଶ ଖଲିର ଟିଏମ୍ସି ନେତା ଶାହାଜାନ ଶେଖଙ୍କ ଘରକୁ ରେଡ୍ ପାଇଁ ପହଞ୍ଚିଥିଲେ ଇଡି ଅଧିକାରୀ। ଠିକ୍ ଏତିକି ସମୟରେ 200ରୁ ଅଧିକ ଲୋକ ଅଚାନକ ଆକ୍ରମଣ କଲେ। ସୁରକ୍ଷାରେ ମୁତୟନ ଯବାନଙ୍କୁ ମଧ୍ୟ ଛାଡ଼ିନଥିଲେ ଟିଏମ୍ସି ଗୁଣ୍ଡା। ଏଥିରେ କିଛି ଅଧିକାରୀ ଗୁରୁତର ହୋଇଛନ୍ତି। ଗାଡ଼ିଗୁଡ଼ିକୁ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଛନ୍ତି। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।